Hey friends, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel SR Odia Vlogs। ଆଜିର କାହାଣୀ ଜଣେ ନାସ୍ତିକ ଉପରେ, ଯିଏ କେବେ ପ୍ରଭୁଙ୍କୁ ମାନେ ନାହିଁ। ପରିବାରରେ ମୁଖିଆ ବା ମୁରବୀ ସବୁବେଳେ ରାଗନ୍ତି। ତାଙ୍କ ପରିବାରରେ ବାପା, ମା, ପୁଅ, ଝିଅ, ସ୍ତ୍ରୀ ଆଉ ଘରର ବଡ ପୁଅ, ଯିଏ ସବୁବେଳେ ରାଗିକି କିଛି ନା କିଛି କହୁଥାଏ। କିନ୍ତୁ ସବୁବେଳେ ରାଗିବା କାରଣରୁ ତାଙ୍କ ଘରର ଅଶାନ୍ତି ଲାଗି ରହେ। ସେଥିପାଇଁ ଧର୍ମପତ୍ନୀ ଶିବ ମନ୍ଦିର ଯିବା ପାଇଁ ଆରମ୍ଭ କରିଦେଲେ। କିଛି ପ୍ରଭାବ ହେଉନଥିଲା। ସବୁବେଳେ ତାଙ୍କ ସ୍ତ୍ରୀ ଚିନ୍ତାରେ ରହୁଥିଲେ କି ପୁଣି ମୋ ସ୍ୱାମୀ କୌଣସି କଥାରେ ରାଗି କିଛି ଜିନିଷ ନ ଭାଙ୍ଗି ଦିଅନ୍ତୁ। ସେ ସବୁବେଳେ ବଡ ବଡିଆ ଲୋକଙ୍କ ସହ ବୁଲି ବୁଲି ତାଙ୍କର ମୁଣ୍ଡ ଖରାପ ହେଇଗଲାଣି। ଗୋଟେ ଦିନ ପାଇଁ ବି ତାଙ୍କ ପରିବାରକୁ କୁଆଡେ ବୁଲେଇ ନେଇନାହାନ୍ତି। ତାଙ୍କ ଘରେ ଏତେ ଏତେ ଡରନ୍ତି, ଛୁଆମାନେ କୁଆଡେ ଟିକେ ଖେଳିବାକୁ ଯାଇପାରନ୍ତି ନାହିଁ। ସ୍କୁଲରୁ ଘରକୁ ଆଉ ଘରୁ ସ୍କୁଲକୁ ଯାଆନ୍ତି। ଏଇ ତାଙ୍କ ଜୀବନ ଥିଲା। ସେ ଏହିପରି ଭାବରେ ବଞ୍ଚି ଆସୁଥିଲେ। ଦିନେ ସେ ପାଗଳ ପରିକା ଲୋକ ସହ ଦେଖାହେଲେ। ସେ ପାଗଳ ଲୋକଟା ୟାଙ୍କୁ ଦେଖି କହିଲା କି ତୁ ଶିବ ମନ୍ଦିର ଯାଉନୁ। ଏ କଥା କହିକି କୁଆଡେ ପଳେଇଲା। ତା କଥା ଭାବି ଭାବି ଚାଲୁଥାଏ କି ସେ ଲୋକଟା ଏମିତି କଣ ପାଇଁ ମତେ କହିଲା। ତା ପରଦିନ ସେ ରାଗି ଲୋକ, ମାନେ ଘରର ମୁରବୀ ବା ମୁଖିଆ, ସକାଳୁ ଉଠି ଲୁଚି ଲୁଚି ଶିବ ମନ୍ଦିର ଗଲା ଆଉ କହିଲା କି ହେ ପ୍ରଭୁ, ମୋ ପରିବାର ଯେମିତି ଚାହୁଁଛନ୍ତି ସେମିତିକା ଖୁସି ମିଳୁ। ସେ ମନ୍ଦିରରୁ ଫେରିଲା ବେଳେ ତା ମା ଓ ବାପା ତାଙ୍କୁ ପଚାରିଲେ, ଏତେ ସକାଳୁ ପୁଅ, ତୁ କୁଆଡେ ଯାଇଥିଲୁ? ମା, ମୁଁ ସକାଳୁ ଉଠି ଚାଲିବାକୁ ଯାଇଥିଲି। ମା କହିଲା, ସକାଳୁ ସକାଳୁ ତୁ କଣ ଗୋଟିଏ ପିଲା ଯିଏକି ଗାଧେଇ ପାଧେଇ ଚାଲିବାକୁ ଯାଇଥିଲୁ? କିନ୍ତୁ ଆଉ ମା ଜାଣିଥିଲେ କି ସେ କୁଆଡେ ଯାଇଥିଲା, କିନ୍ତୁ ସେ ନ ଜାଣିବାର ଅଭିନୟ କଲେ। ଏହିପରି ଭାବରେ କିଛି ଦିନ ବିତିଗଲା। କିଛି ଦିନ ପରେ ସେ ରାଗି ପୁଅ କହିଲା କି ଆମେ ସବୁ ମିଶିକି କୁମ୍ଭମେଳା ଯିବା ଆଉ ସେଠି ବୁଲିକି ଆସିବା। ଏ କଥା ଶୁଣି ସବୁ ଘର ଲୋକ ଖୁସି ହୋଇକି ବାହାରି ପଡିଲେ ବୁଲିବାକୁ ପ୍ରସିଦ୍ଧ କୁମ୍ଭମେଳାକୁ। ବସରେ ଯାଇକି ପହଞ୍ଚିଗଲେ। ସବୁ ବସରୁ ବାହାରିବା ପରେ ଗୋଟେ କରକୁ ଠିଆ ହୋଇକି କୁଆଡେ ଯିବେ ବୋଲି ଭାବୁଥିଲେ, କିନ୍ତୁ ସେହି ସମୟରେ ହିଁ ଗୋଟେ ଭିଡର ସମୂହ ଆସି ତାଙ୍କର ପରିବାର ସହିତ ଧକ୍କା ହେଲା ଓ ତାଙ୍କର ଦୁଇ ଛୁଆ ସେ ଭିଡରେ କୁଆଡେ କୁଆଡେ ଅଲଗା ହୋଇଗଲେ। ସମସ୍ତେ ଚିନ୍ତିତ ଓ ବ୍ୟସ୍ତ ହୋଇକି ଖୋଜିବାକୁ ଲାଗିଲେ ଆଉ ପ୍ରଭୁ ଶିବଙ୍କୁ ଡାକିବା ଆରମ୍ଭ କରିଦେଲେ। ଆଉ ପୁଣି ସେ ରାଗି ଲୋକ ବି ପ୍ରଭୁଙ୍କ ପାଖରେ ବିନତି କଲା କି ପ୍ରଭୁ, ମୁଁ ଆପଣଙ୍କୁ ପ୍ରଥମ ମୋର ଦୁଇଟି ଛୁଆଙ୍କୁ ମତେ ଫେରେଇ ଦିଅ। ବହୁତ ଖୋଜିବା ପରେ ମଧ୍ୟ ମିଳିଲେ ନାହିଁ। ପ୍ରଭୁଙ୍କର ଚମତ୍କାର କୁହ ବା ସେ ଛୁଆଙ୍କ ଉପରେ ପ୍ରଭୁଙ୍କର ଦୟା, ଜଣେ ଜଟାଧାରୀ ବାବା ଆସି ସେ ପୁଅ ଆଉ ଝିଅଙ୍କୁ କହିଲେ କି ତମେ ଦୁହେଁ ଏଠି କଣ କରୁଛ କିରେ? ଆସ, ମୁଁ ତମ ପରିବାର ପାଖକୁ ନେଇଯାଉଛି। ପିଲେ, ଆସ ମୋ ପଛେ ପଛେ। ଏହା କହି ସେ ଦୁଇ ଜଣ ସେ ବାବାଙ୍କ ପଛରେ ଚାଲିବା ଆରମ୍ଭ କଲେ। କିନ୍ତୁ ଦେଖିବାର କଥା ଥିଲା କି ସେମାନେ ଭିଡର ବିପରୀତ ଦିଗରେ ଯାଇଥିଲେ ମଧ୍ୟ ନା କେହି ତାଙ୍କୁ ଛୁଇଁ ପାରୁଥିଲେ ନା କେହି ତାଙ୍କ ମଧ୍ୟରେ ପ୍ରବେଶ କରିପାରୁଥିଲେ। ସେ ବାବା ପଛକୁ ବୁଲି ବୁଲି କହୁଥିଲେ, ଆସୁଛ ତ ପିଲେ? ଆଉ ଏହା କହି କହି ଆମେ ପହଞ୍ଚିଗଲେ ବୋଲି କହିଲେ ସେ ଜଟାଧାରୀ ବାବା। ୟାକୁ ଶୁଣି ଦୁଇ ଛୁଆ କହିଲେ, କୁଆଡେ ଗଲେ ବାପା ଆଉ ମା? କିନ୍ତୁ ଠିକ୍ ତାଙ୍କର ପଛରେ ତାଙ୍କର ମା ଠିଆ ହୋଇଥିଲେ। ତାଙ୍କର ଦୁଇ ଛୁଆଙ୍କୁ ପାଇ ମା ବାପା ବହୁତ ପଚାରିଲେ କି କିଏ ତୁମକୁ ଛାଡିଲା ଏଠି? ପିଲାମାନେ କହିଲେ ଜଣେ ଜଟାଧାରୀ ବାବା। ଆଉ ଏ କଥା ଶୁଣି ତା ବାପା ମା କହିଲେ, ଆମେ ତ କୋଉ ଜଟାଧାରୀ ବାବାଙ୍କୁ ଦେଖିନୁ। ତାଙ୍କ ମା କହିଲେ କି ଇଏ ଆମ ପ୍ରଭୁ ଭୋଳା ବାବା। ୟାକୁ ଶୁଣି ରାଗି ଲୋକ ପ୍ରଭୁ ଶିବଙ୍କର ଜୟଗାନ କରିବାକୁ ଲାଗିଲା। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ସେ ଜଟାଧାରୀ ବାବାଟି କିଏ? ଆଉ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।